ଜୀବନରେ ଅନେକ ଆଶା ରଖିଥିଲି। ପାଠ ପଢ଼ିବି, ସରକାରୀ ଚାକିରି କରିବି, ବାପା ଦେଖିଥିବା ସ୍ୱପ୍ନ ପୂରଣ କରିବି, ବାପାଙ୍କୁ ଆଉ କାମକୁ ପଠାଇବି ନାହିଁ, ଏମିତି ଅନେକ ସ୍ୱପ୍ନ ଦେଖିଥିଲା। ହେଲେ ସ୍ୱପ୍ନ ସ୍ୱପ୍ନ ହୋଇଗଲା। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଶରତ ମଳିକଙ୍କ ସାନ ପୁଅ ଡମ୍ବୁରୁ ମଳିକଙ୍କ କଥା। ବୟସ 17 ବର୍ଷ। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ଦିନେ ସକାଳୁ ସ୍କୁଲ ଯିବ ବୋଲି ଘର ପାଖ ନଦୀକୁ ଗାଧେଇବାକୁ ଯାଇଥିଲା, କିନ୍ତୁ ନଦୀରେ ଗାଧେଇବା ସମୟରେ କାଦୁଅରେ ଗୋଡ଼ ଖସିଗଲା। ଡମ୍ବୁରୁ ପାଣି ଭିତରେ ପଡ଼ିଗଲା, ଯାହାଫଳରେ ସେ ଆଉ ପାଣି ଉପରକୁ ମୁଣ୍ଡ ଟେକି ଉଠିପାରିଲା ନାହିଁ। ନଦୀରେ ଗାଧୋଉଥିବା ଲୋକମାନେ ଡମ୍ବୁରୁ କାହିଁକି ପାଣିରୁ ଉଠୁନି ଦେଖିଲା ବେଳକୁ ଡମ୍ବୁରୁଙ୍କ ବେକ ବଙ୍କା ହୋଇଯାଇଛି। ସେ ସାଙ୍ଗେ ସାଙ୍ଗେ ଡମ୍ବୁରୁଙ୍କୁ ଧରି ଡାକ୍ତର ପାଖକୁ ନେଇଗଲେ। ଡାକ୍ତର ଦେଖିବା ପରେ ଔଷଧ ଖାଇଲେ ଭଲ ହୋଇଯିବ, ନଚେତ୍ ଅପରେସନ୍ କରାଯିବ ବୋଲି କହିଲେ, କିନ୍ତୁ ଯେତେ ଔଷଧ ଖାଇଲେ ବି ଭଲ ହେବାରେ ନାହିଁ। ଗାଧେଇଲା ବେଳେ ମୋ ପାଦଟା ଖସି ଯିବାରୁ ମୁଣ୍ଡ ମାଡ଼ି ପଡ଼ିଗଲି। ସେଇଦିନୁ ବେକଟା ଏମିତି ହୋଇଅଛି। ଡାକ୍ତର କତିକି ଯାଇଥିଲି, ଡାକ୍ତର କହିଲେ ଯେ ମେଡ଼ିସିନ ଖାଇଲେ ଭଲ ହୋଇଯିବ, ଆଉ ବାପା ମା ମୋ ବାପା ତ ଜାଣି ଦିନ ମଜୁରିଆ, ଆର୍ଥିକ ପଇସା ପତ୍ର ନହେବାରୁ ଆଉ ମେଡ଼ିସିନ ଖାଇପାରିଲିନି। 3 ବର୍ଷ ହେଲା ଏମିତି ବେକ ଏମିତି ହେଇକି ଅଛି ଆଉ। ନାଳକୁ ଯାଇଥିଲେ, ଗୋଡ଼ ଖସିଗଲା, ପଡ଼ିଯାଇକିରି ବେକଟା ମୋଡ଼ି ହେଇଗଲା, ଆଉ 3 ବର୍ଷ ହେଲା ପଡ଼ିଛନ୍ତି ସେମିତି, ଆଉ ପଇସା ପତ୍ର ନାହିଁ। ବାହାରେ ବି ବହୁତ ଔଷଧ ଫୌଷଧ ଖୋଇଲି, ଭଲ ହେଲାନି। ଜଣଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ହେଲେ ପୁଅଟାକୁ ନେଇକି ଯାଆନ୍ତି ମେଡ଼ିକାଲ। ଆଉ ନାଳକୁ ଯାଇଥିଲେ, ତାଙ୍କ ଗୋଡ଼ ଖସିବାରୁ ତାଙ୍କ ବେକ ଶିରଟା ଯେଉଁ ମୋଡ଼ି ହେଇଯାଇଛି, ଆଉ ସେ ଘରେ ଅଛନ୍ତି, ଆଉ ବାପା ତ ତାଙ୍କର ଦିନ ମଜୁରିଆ, ସେ କ'ଣ କରିବେ। ଆଉ ସରକାରଙ୍କର ସହାୟତା ମିଳିଲେ ମୋ ଭାଇ ବେକ ଭଲ ହୁଅନ୍ତା, ସେ ବହୁତ ଭଲ ପାଠ ବି ପଢ଼େ। ଡମ୍ବୁରୁ ପରିବାରର ସେତିକି କ୍ଷମତା ନାହିଁ ଯେ ପୁଅକୁ ଅପରେସନ୍ କରିପାରିବେ ଓ ଭଲ କରିପାରିବେ। ଡମ୍ବୁରୁର ପରିବାର କହିଲେ ବାପା ମା, 2 ଭାଇ ଓ 1 ଭଉଣୀ। ବାପା ଶରତ ମଳିକ, ଜଣେ ଦିନ ମଜୁରିଆ। ଶରତ ଯେତିକି ରୋଜଗାର କରନ୍ତି ସେତିକିରେ ବହୁତ କଷ୍ଟରେ ପରିବାର ଚଳାନ୍ତି। ଗରିବ ଲୋକ କେଉଁଠି ମୁଗୁଲ ଲାଗିଲେ ଚଳିବେ? 4 ଜଣ ଜଣେ ଖଟୁଛି, 4 ଜଣ ଇଏ ତା ବାପା ଯିଏ ବୁଢ଼ା ହେଲାଣି, କେଉଁଠି କେମିତି ଚଳିବ? ଆଉ ବିଜୁ କୃଷକ କାର୍ଡ଼, ଯେଉଁ କଲ୍ୟାଣ କାର୍ଡ଼ ଆମର ମିଳିଥିଲା ସ୍ୱାସ୍ଥ୍ୟ ବୀମା କାର୍ଡ଼, ତାଙ୍କୁ କହିଥିଲେ ନେଇ ସ୍ୱାସ୍ଥ୍ୟ ବୀମା କାର୍ଡ଼ ନେଇକି ଦେଖିକି କରିବା ପାଇଁ ମେଡ଼ିକାଲରେ ହେଇପାରିବ। ସେ ସରକାରଙ୍କ ପାଖରେ କିଛି ଯଦି ଗୁହାରି କରିକି କିଛି ମିଳନ୍ତା, ତାଙ୍କୁ ସାହାଯ୍ୟ କଲେ ଭଲ ହୁଅନ୍ତା। ଡକ୍ଟର କହିଛନ୍ତି ତା'ର ମେଡ଼ିସିନ ଯଦି ଭଲ ନହେଲେ ଅପରେସନ୍ ହେବ। ଅପରେସନ୍ ପାଇଁ ତ ଆଜ୍ଞା ପ୍ରଚୁର ପଇସା ଦରକାର, କିନ୍ତୁ ଇଏ ଯେହେତୁ ଗରିବ ଶ୍ରେଣୀର ଲୋକ, ତାଙ୍କ ପାଖରେ ପଇସାର ଅଭାବ ଅଛି, ବାପ ଦିନ ମଜୁରିଆ। ତେଣୁ ସରକାରଙ୍କ ଦୃଷ୍ଟିଗୋଚର ଯଦି ହୁଅନ୍ତା, କିମ୍ବା ସାହାଯ୍ୟ ଯଦି ସରକାରଙ୍କ ମିଳନ୍ତା, ପିଲାଟିର ବେକ ଯଦି ଭଲ ହେଇଯାଆନ୍ତା, ତା'ର ବି ଆଶା ଅଛି ସେ ଆଉ କିଛି ପାଠ ପଢ଼ି ତା ବାପା କରିଥିବା ଋଣକୁ ଶୁଝିବା ପାଇଁ ସେ କହୁଛି। ଏବେ ମାସେ ହେଲା ସରକାରଙ୍କ ପାଖରୁ ପାଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ମଧ୍ୟ ସେ ବ୍ୟବହାର କରିପାରୁନାହାନ୍ତି, ଆଉ ଅପରେସନ୍ କରିବେ କେମିତି? ସେଥିପାଇଁ ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ତାଙ୍କ ପରିବାର ଚିରପକୃତ ହେବେ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।